ଆଜିର ସମାଜ ଡାକ୍ତରମାନଙ୍କୁ ଏ ଯୁଗର ଭଗବାନ ବୋଲି ଆଖ୍ୟା ଦେଇଛି। କିନ୍ତୁ ଯଦି ଚଳନ୍ତି ଭଗବାନର ସ୍ଥାନ ପାଇଥିବା ଡାକ୍ତର ଜୀବନ ପରିବର୍ତ୍ତେ ରୋଗୀକୁ ମୃତ୍ୟୁର ଉପହାର ଦିଏ, ତେବେ କେଉଁ ଦୃଷ୍ଟିକୋଣରୁ ସେ ଭଗବାନର ପଦବାଚ୍ୟ? ନୂଆପଡ଼ା ଜିଲ୍ଲା ଭୋଡ଼େନ୍ ସ୍ୱାସ୍ଥ୍ୟ କେନ୍ଦ୍ରର ଏହି ଘଟଣା ଦେଖିଲେ ଯେ କେହି ବି ଅପରେସନ୍ ହେବାକୁ ଭୟ କରିବ। ଅସ୍ତ୍ରୋପଚାର ପରେ ଏଭଳି ଦୟନୀୟ ସ୍ଥିତିର ସାମ୍ନା କରିଛନ୍ତି ଡୋଟା ଗ୍ରାମର ପୀତାମ୍ବର ହଂସଙ୍କ ପତ୍ନୀ ସବିତା ହଂସ। ଫୁଲ ଅପରେସନ୍ ନିଜ ତୁ କେନ୍ତା କେନ୍ତା ହେଲା ଯେ କେତେ ଦିନ ରହିଲ ନା ଏଇଟା? ଛଅ ଦିନ। ଆଚ୍ଛା କେନ୍ଟା ପ୍ରୋବ୍ଲେମ୍ ହେଲା ଯେ ଛଅ ଦିନ ରଖିଛନ୍? ଆଜ୍ଞା ମାନେ ଫେର ସେ ଅପରେସନ୍ କଲେ କାଁ? ପରିବାର କହିଲେ ଦୁଇଟି ଛୁଆ, ପତ୍ନୀ ଓ ବୁଢ଼ୀ ମାଆକୁ ନେଇ ପୀତାମ୍ବର ହଂସଙ୍କ ଅଭାବୀ ସଂସାର। ଗତ 8 ତାରିଖରେ ପରିବାର ନିୟୋଜନ ଅସ୍ତ୍ରୋପଚାର ପାଇଁ ସବିତା ହଂସ ବୋଡ଼େନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଡମିଟ୍ ହୋଇଥିଲେ। ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତର ସଞ୍ଜୀବ ଜେନା ସବିତାଙ୍କର ଅପରେସନ୍ କରିଥିଲେ। ତେବେ ଅପରେସନ୍ ବେଳେ ଅସାବଧାନତା କାରଣରୁ ସବିତାଙ୍କ ପରିସ୍ରା ଥଳିରେ ଆଘାତ ଲାଗି କଟିଯାଇଥିଲା ଓ ପରିସ୍ରା କ୍ଷରଣ ବନ୍ଦ ହୋଇପାରିନଥିଲା। ସେହି ସମୟରେ ଅନ୍ୟ ଏକ ମହିଳାଙ୍କୁ ଅପରେସନ୍ କରୁଥିବା ଡାକ୍ତର ପୁଣ୍ୟବନ୍ତ ମହାପାତ୍ର ସବିତାଙ୍କ ପରିସ୍ରା ଥଳିକୁ ସିଲେଇ କରି ସଫଳ ଅସ୍ତ୍ରୋପଚାର କରିଥିଲେ। ଭିତରେ କେନ୍ତା ହେଇଛେ ସେ ଲୋକ ତ କାଟି କୁଟା ଦେଲା ଆରୁ ଖାଲି ଚେରଟା କତରା ଲଗେଇଥିଲା ଏମିତି ଏମିତି ଖାଲି ଭଟାକେ ବାହାର କରି ଥରେ ଅପରେସନ୍ କରିଥିଲା ଆମେ ସିଲେଇଥିଲା ନା ଆର୍ ଘିଚି କରି ଆର୍ ସେଟା ଇଏ କରିଥିଲା ଆର୍ ସିଲାଲା ଖାନାପିନା ଦିନେ କାନ୍ଦେଲେ ଆର୍ ତ ଆର୍ ନେଇ ଆନ୍ଦାବା ନା ଆର୍ ତମେ ଆଣିଯିବ ବୋଲିକରି ଗଲା ଯେ କି ନା ଯେ ଜାଣିଯିବା ହେ ଦେହେ ଘର ମାଗି ଆଣିଲି ଗଲି ଆରୁ। ଏଭଳି ଏକ ବିରାଟ ଘଟଣା ଘଟିଯାଇଥିଲେ ମଧ୍ୟ ସବିତାଙ୍କ ପରିବାର ସଦସ୍ୟଙ୍କୁ ଅବଗତ କରାଗଲା ନାହିଁ। ଅପରେସନ୍ 5 ଦିନ ପରେ ସବିତାଙ୍କ ଯନ୍ତ୍ରଣା ନ କମିବାରୁ ପୁନର୍ବାର ଡାକ୍ତରଙ୍କୁ ଯୋଗାଯୋଗ କରିବାରୁ ଘଟଣାର ସତ୍ୟାସତ୍ୟ ପଦାକୁ ଆସିଲା। ଏହି ଅପରେସନ୍ର ଭାର ନେଇଥିବା ଡାକ୍ତର ସଞ୍ଜୀବ ଜେନା ଘଟଣା ଘଟିବା ପରଠାରୁ ଡାକ୍ତରଖାନା ଆସୁନଥିବା ଜଣାପଡ଼ିଛି। ଆମର ଏଇ ବୁଡ଼େନ୍ ସିଆସିରେ ସବୁଥିରେ ତା'ମାନେ ପ୍ରୋବ୍ଲେମ୍ ବାରମ୍ବାର କରି ଆମେ ଦେଖି ଆସୁଛୁ, ବାରମ୍ବାର କରି ସିଡିଏମ୍କୁ ବି ଫୋନ୍ କରୁଛୁ ଯେ ମ୍ୟାଡ଼ାମ୍ ଏଇ ଘଟଣା ହେଉଛି। ଏବେ ଦେଖ ମେଡ଼ିକାଲରେ ମେଡ଼ିସିନ୍ ଭଲ କରି ମିଳିବାର ନାହିଁ, ନମ୍ବର ଏକ। ଦୁଇରେ ଡାକ୍ତରମାନେ ବି ରହିବାର ନାହିଁ, ତିନିରେ ହେଲା ମେଡ଼ିକାଲରେ ପାଣି ନାହିଁ, ଚାରି ନମ୍ବରରେ ହେଲା ବେଡ୍ ମାନେ ବି ଭଲ କରୁନାହିଁ, ପଙ୍ଖା ଏବେ ଖରାଦିନ ଆସିଗଲା ପାଣିରେ କେତେ ଅସୁବିଧା, ପ୍ଲସ୍ ଡାକ୍ତରମାନେ ବି ନେଇ ରହିବାର। ଆର୍ ଆଇ କିଛି ଦିନ ଆଗେ ଗୋଟେ ଆମର ଡକ୍ଟର ଗୋଟେ ଲେଡ଼ିଜ୍କୁ ଅପରେସନ୍ କରାଯାଇଥିଲା, ଅପରେସନ୍ କରିକି ତା'ର ବ୍ଲାଡ଼ର୍କୁ ପୁରା କାଟି ଦେଇଛନ୍। ଆଉ ସେ ଲେଡ଼ିଜ୍ ଏବେ ଲେଡ଼ିଜ୍ କହୁଥିଲେ ଯେ ଆଜ୍ଞା ଡାକ୍ତର ଆଜ୍ଞା ମାନଙ୍କୁ କହନ୍ତି ମୁଁ ଟିକେ ଭଲ କରିଦେଉ ବୋଲିକରି କେତେ ବଡ଼ ଦୁଃଖର ବିଷୟର କଥା ଏଇଟା। ତା'ମାନେ ଯଦି ଟ୍ରିଟମେଣ୍ଟ ଯଦି ଭଲ ନେଇ ହେଲା ତା'ର ଜୀବନ ପଳେଇଯିବା, ତା'ମାନେ ବୁଡ଼େନ୍ ଡକ୍ଟରଖାନାରେ ଏସବୁ ଜିନିଷ ଚାଲିଛେ, ଯେଉଁ ଡକ୍ଟର ଅପରେସନ୍ କଲା ପରେ ଆଉ ଗୋଟେ ଡକ୍ଟର ଆସିକରି ସେଟାକେ ଦେଖୁଛନ୍। ଆଚ୍ଛା ମୁଁ ପରୀକ୍ଷା କଲା ବେଳକୁ ଆପଣମାନେ ସମସ୍ତେ ଥିଲେ ମୋ ପାଖରେ, ଆପଣ ସେମିତି କିଛି ଅସୁବିଧା ରୋଗୀକୁ ପରୀକ୍ଷା କଲାବେଳେ କିଛି ଦେଖିଛନ୍ତି କି? କିଛି ଦେଖିନାହାନ୍ତି, ତେଣୁ ଆଉ ତଥାପି ଆମର ଯେହେତୁ ଡାଉଟ୍ ଲାଗିଛି ଆମ ଡାକ୍ତର ତାଙ୍କୁ ସଫିସିଏଣ୍ଟ ଟ୍ରିଟମେଣ୍ଟ ଦେଇଛନ୍ତି, ତାଙ୍କ ସବୁ ପ୍ରପର୍ ଜାଗ୍ରତ ମଧ୍ୟ ଟ୍ରିଟମେଣ୍ଟଟାକୁ ନେଉଛନ୍ତି, ତା ତ 7 ଦିନ ହେଇନି, 8 ଦିନ ସିଲେଇ ଫିଟିବ, ସିଲେଇ ଫିଟିଲା ପରେ କ'ଣ କିଛି ଅସୁବିଧା ହେଲେ ଆମକୁ ନିଶ୍ଚୟ ତା ସାହାଯ୍ୟ କରିବୁ। ତେବେ ସବିତା ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରି ଘରକୁ ଫେରିବେ ବୋଲି ବର୍ତ୍ତମାନ ଚିକିତ୍ସା କରୁଥିବା ଡାକ୍ତର ପୁଣ୍ୟବନ୍ତ ମହାପାତ୍ର ପ୍ରକାଶ କରିଛନ୍ତି। ଏଭଳି ଏକ ସମ୍ବେଦନହୀନ କାର୍ଯ୍ୟ କରିଥିବା ଡାକ୍ତରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଓ ଚିକିତ୍ସା ବାବଦକୁ ସମସ୍ତ ଖର୍ଚ୍ଚ ଡାକ୍ତରଖାନା କର୍ତ୍ତୃପକ୍ଷ ବହନ କରିବାକୁ ସାଧାରଣରେ ଦାବି ହେଉଛି। ନୂଆପଡ଼ାରୁ ମୀନକେତନ ନାୟକ, ଲାଇଭ୍ ଓଡ଼ିଶା।